ରୁଦ୍ରାକ୍ଷ ଏହା ଗୋଟେ ମଞ୍ଜି। ଏହାର ଗଛ ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ବଢ଼ିଥାଏ। 6500ରୁ 12,000 ଫୁଟ ଉଚ୍ଚରେ ହିମାଳୟ ଅଞ୍ଚଳରେ ବଢ଼ିଥାଏ। ଏହାର ଏକ ନିଆରା ସ୍ପନ୍ଦନ ଥାଏ। ଯଦି ଆପଣ ରୁଦ୍ରାକ୍ଷକୁ କୌଣସି ବସ୍ତୁ ଉପରେ ରଖନ୍ତି, ଏକ ସକାରାତ୍ମକ ବସ୍ତୁ, ତାହା ସ୍ୱାଭାବିକ ଭାବେ ଘଣ୍ଟା କଣ୍ଟାର ଦିଗରେ ବୁଲିବ। ଯଦି ଏହାକୁ ନକାରାତ୍ମକ ବସ୍ତୁ ଉପରେ ରଖନ୍ତି, ଏହା ବିପରୀତ ଦିଗରେ ବୁଲିବ। ନିରପେକ୍ଷ ବସ୍ତୁ ଉପରେ ଏହା ପେଣ୍ଡୁଲମ୍ ପରି ଝୁଲିବ। ମୁଁ ଦେଖାଇବାକୁ ଚାହୁଁଛି ଏହା କ'ଣ କରେ। ଏଇଟା ଗୋଟେ କାଗଜ, ଠିକ୍ ଅଛି? ଜାଣିଥିବେ ତ ରୁଦ୍ରାକ୍ଷ ଘଣ୍ଟା କଣ୍ଟା ଦିଗରେ ବା ବିପରୀତ ଦିଗରେ ବୁଲିବା, ହଁ? କେମିତି ଘୁରୁଛି କହିବେ ମୋତେ। କୋଉ ପଟକୁ ଘୁରୁଛି? ଘଣ୍ଟା କଣ୍ଟା ଦିଗରେ, ଠିକ୍ ତ? I have not done any energy transfer or anything, just crumpled it, okay? ମୁଁ ୟାକୁ କିଛି ଶକ୍ତି ଦେଇନାହିଁ, ଖାଲି ଜାକିଜୁକି ଦେଇଛି। ଦେଖନ୍ତୁ କ'ଣ ହେଉଛି। ବିପରୀତ ଦିଗରେ। ତେଣୁ ମୁଁ ଜାଣିନି ଏଇଟା କହିଛନ୍ତି କି ନାହିଁ। ନିଶ୍ଚୟ ଆପଣଙ୍କ ବାପା ମା କହିଥିବେ, ନିଜ ଲୁଗା ଠିକ୍ରେ ଭାଙ୍ଗିକି ରଖ, ବେଡସିଟ୍କୁ ବି ଭାଙ୍ଗିକି ରଖ। ଏହା ଆପଣଙ୍କ ଜୀବନରେ ଏପରି ଫରକ ପକେଇବ। ଏ ଦେଶରେ ଆମକୁ ସବୁବେଳେ କୁହାଯାଇଛି, After you wake up in the morning, if you do not fold your bedclothes, ସକାଳୁ ଉଠିବା ପରେ ଯଦି ବିଛଣାକୁ ଭାଙ୍ଗିବେନି, ତେବେ ଭୂତ ଆସି ତା ଉପରେ ନାଚିବ, ପ୍ରେତ ଆସି ତା ଉପରେ ନାଚିବ। ଆଉ ତା ପର ରାତିରେ ସେଥିରେ ଶୋଇଲେ, ସେହି ବିଛଣାରେ, ଏହା ଆପଣଙ୍କ ଜୀବନରେ ପ୍ରଭାବ ପକେଇବ। ଏଇଟା ଏମିତି କଥା ରହିଆସିଛି, କିନ୍ତୁ ଏହା ସତ୍ୟ। ଆମେ ଯାହାକୁ ଭୂତ ପ୍ରେତ କହୁ, ସେସବୁ ଜୀବନର ଏକ ନକାରାତ୍ମକ ରୂପ। ଯାହାକୁ ଆମେ ଈଶ୍ୱରୀୟ କହୁ, ତା ଜୀବନର ଏକ ସକାରାତ୍ମକ ରୂପ। ଯାହା ଜୀବିତ ରଖେ, ସମୃଦ୍ଧ କରେ, ତା ଈଶ୍ୱର। ଯାହା ନକାରାତ୍ମକ ରୂପେ ପ୍ରଭାବିତ କରେ, ତା ରାକ୍ଷସ। So just this paper, if you just crumple it and keep it, ଏଇ ସାମାନ୍ୟ କାଗଜଟିକୁ ମୋଡ଼ିମାଡ଼ି ରଖିଦେଲେ ଏହା ନକାରାତ୍ମକ ଉର୍ଜାକୁ ଆକର୍ଷିତ କରେ। ଯଦି ଆପଣ ଏହାକୁ ଠିକ୍ ଭାବେ ରଖିବେ, ଏହା ସକାରାତ୍ମକ ହୋଇଯିବ। ସେଥିପାଇଁ ସବୁକିଛି, କେମିତି ଘର ହେବା ଉଚିତ, କେଉଁ ଜାଗାରେ କ'ଣ ରଖିବା ଉଚିତ, ମୁଁ ଜାଣିନି। ଆଜିକାଲି ଏସବୁ ଆଉ ନାହିଁ। ଆମେ ଆଧୁନିକ ରୁଚି ଆଡ଼କୁ ଯାଉଛେ। ନହେଲେ ଯଦି ମୋ ଜେଜେମା ଏଠି ଥାଆନ୍ତେ, କୋଉଠି କ'ଣ ରହିବା ଦରକାର, ସବୁକିଛି ଏକ ନିର୍ଦ୍ଦିଷ୍ଟ ଢଙ୍ଗରେ ରଖିଥାନ୍ତେ। ଘରେ ଯଦି ଆପଣଙ୍କ ମା ପାରମ୍ପରିକ ପୃଷ୍ଠଭୂମିରୁ ଆସିଛନ୍ତି, ରୋଷେଇ ଘରକୁ ଯଦି ଯିବେ, ତେବେ ସବୁବେଳେ ଲୁଣ ଆଉ ତେନ୍ତୁଳିକୁ ଏକାଠି ପାଇବେ, ଅଲଗା ନୁହେଁ। ଜାଣିଛନ୍ତି, ଏବେ ବି ଏମିତି ଅଛି କି? ହଁ, କାରଣ ଏ ସଚେତନତା ଦୁର୍ଭାଗ୍ୟବଶତଃ କେବଳ ପରମ୍ପରା ହୋଇଗଲା। ଭଲ କଥାଟି ହେଲା, ସବୁକିଛି ପରମ୍ପରାରେ ଅଛି। ଏହା କାହିଁକି ତାର ଉଚିତ ବ୍ୟାଖ୍ୟା ବିନା ଲୋକଙ୍କୁ ଏହା ଦିଆଯାଇଛି। ବାସ୍, କରିଚାଲ। କିଛି ସମୟ ପରେ କେହି ଜଣେ ଆସି କହିବେ, କାହିଁକି ମୁଁ କରିବା ଉଚିତ? ମୁଁ ତେନ୍ତୁଳିକୁ ମୁଣ୍ଡ ପାଖରେ ରଖିବି, ଲୁଣକୁ ଆଉ କୋଉଠି। ଏହା ସେମିତି କାମ କରେନି। ଏସବୁ ଜିନିଷର ଆପଣଙ୍କ ଜୀବନଶୈଳୀ ସହିତ କିଛି ସମ୍ପର୍କ ଅଛି, ସବୁ ଜିନିଷକୁ କେମିତି ରଖିବା ଉଚିତ। ତେଣୁ ମଣିଷ କିପରି ସର୍ବୋଚ୍ଚ ପ୍ରାଣବନ୍ତ ହୋଇ କାମ କରିବ, ଏହା ଦେଖିବାର ସମ୍ପୂର୍ଣ୍ଣ ବିଜ୍ଞାନ ହେଉଛି। ଏମିତିକି ସରଳ ଚାଷୀଟିଏ ବି କିଛି ବି ନ ଜାଣି ଏସବୁ ଜାଣିଛି। ଜାଣିଛନ୍ତି, ସେ ଏହାକୁ ବୁଦ୍ଧିରୁ ବା ଚେତନାରୁ ଜାଣିନାହିଁ, କିନ୍ତୁ ସେ ବାସ୍ ଜାଣିଛି ଏଇଟା ଏମିତି କରିବା ଉଚିତ। କାରଣ ସମଗ୍ର ଯୋଗ ବ୍ୟବସ୍ଥାକୁ ଏକ ସାଂସ୍କୃତିକ ଢାଞ୍ଚାରେ ପରିଣତ କରାଯାଇ ଲୋକଙ୍କୁ ଦିଆଯାଇଥିଲା। କାରଣ ଲୋକେ ଦେଖିଲେ ପ୍ରତ୍ୟେକଟି ଆୟାମକୁ ପୃଥିବୀରେ ସମସ୍ତଙ୍କୁ ଶିଖାଇବାଟା ବାସ୍ତବ ନୁହେଁ। ତେଣୁ ୟାକୁ ଏକ ପରମ୍ପରା କରି ତାଙ୍କ ହାତରେ ଛାଡ଼ିଦିଅ। I want to see that for the next few generations later, ମୁଁ ଦେଖିବାକୁ ଚାହେଁ ଯେ ଆଗାମୀ କିଛି ପିଢ଼ି ପର୍ଯ୍ୟନ୍ତ ଯେମିତି ମାଆମାନେ ପିଲାଙ୍କୁ ଦାନ୍ତ ଘଷା ଶିଖାନ୍ତି, ଯୋଗ ସେମାନଙ୍କ ଜୀବନରେ ସେମିତି ହିଁ ହେଉ। ଆଗେ ଏମିତି ହିଁ ଥିଲା। ଅତୀତରେ ଅଗସ୍ତ୍ୟ ମୁନି ସମଗ୍ର ଦକ୍ଷିଣ ଉପଦ୍ୱୀପରେ ଏପରି କରିଥିଲେ ଯେ ପ୍ରତ୍ୟେକଟି ଘରେ ସମସ୍ତଙ୍କର ଧାରଣା ଥିଲା କେମିତି ଏ ଜୀବନକୁ ତାର ପୂର୍ଣ୍ଣ ସମ୍ଭାବନା ପ୍ରାପ୍ତ କରିବାକୁ ଅନୁମତି ଦେବା, ଏଗୁଡ଼ିକ ବିଷୟରେ ଜାଗରୂକତା ଥିଲା। ଏପରି ଗୋଟେ ସରଳ ଜିନିଷ। ଆପଣମାନଙ୍କ ମଧ୍ୟରୁ ଅନେକ, ଯେଉଁମାନେ 6 ମାସ ହେଲାଣି ଆସନ କରିଆସୁଛନ୍ତି, ଏହା ଅନୁଭବ କରିପାରିବେ। ଦୁଇଟି ସାର୍ଟ ରଖନ୍ତୁ। ଗୋଟେକୁ ଏମିତି କରନ୍ତୁ, ଦୁଇଟି ଯାକ ସଫା ଥିବ। ଏମିତି କରନ୍ତୁ ଆଉ 3 ଦିନ ପାଇଁ ରଖନ୍ତୁ, ଆଉ ଗୋଟେକୁ ଭଲକି ଭାଙ୍ଗିକି ରଖନ୍ତୁ। 3 ଦିନ ପରେ ଗୋଟେକୁ ପିନ୍ଧି ଆଖି ବନ୍ଦ କରି ଅନୁଭବ କରନ୍ତୁ। ଅନ୍ୟଟାକୁ ପିନ୍ଧନ୍ତୁ, ଆଖି ବନ୍ଦ କରି ଅନୁଭବ କରନ୍ତୁ। ବାସ୍ ଦେଖନ୍ତୁ କେମିତି ଲାଗୁଛି। ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ। ଜୀବନର ସବୁ ଦିଗକୁ ଦେଖାଯାଉଥିଲା। ଏହି ସଂସ୍କୃତି ଭାବରେ ଯାହା ସବୁ ଦେଖୁଛନ୍ତି, କାରଣ ଏହା ଏକ ଈଶ୍ୱରବିହୀନ ଭୂମି, ଏକ ଧର୍ମବିହୀନ ଭୂମି। ଏହା କେବଳ ଏକ ନିର୍ଦ୍ଦିଷ୍ଟ ବିଜ୍ଞାନ, ଯାହା ସଂସ୍କୃତି ଭାବରେ ପ୍ରସାରିତ ହୋଇଛି। ବିଭିନ୍ନ ବିକୃତି ଯୋଗୁଁ ସେହି ବିଜ୍ଞାନ ସମ୍ପୂର୍ଣ୍ଣ ବିକୃତ ହୋଇଯାଇଛି। ପଛକୁ ଫେରାଇ ନେବା ସମଗ୍ର ସମାଜ ପାଇଁ ସହଜ ନୁହେଁ। ଆମେ ଚାହୁଁଛୁ ଅତି କମ୍ରେ କିଛି ଲୋକଙ୍କଠାରେ ଏହା ଅଣାଯାଉ। ଆଶା କରୁଛୁ ଯେ ସେମାନେ ଭବିଷ୍ୟତରେ ଏହା ବାକି ସମାଜକୁ ପ୍ରଦାନ କରିବାରେ ସକ୍ଷମ ହେବେ। ଯଦି ଆମେ 1000 ଜଣଙ୍କୁ ପ୍ରସ୍ତୁତ କରିବା, ଯିଏ ବାସ୍ତବରେ ଦେଖିବେ, ବୁଝିବେ ଏବଂ ସେହିପରି ବଞ୍ଚିବେ, ମୁଁ ନିଶ୍ଚିତ ଯେ 1000 ଲୋକ ୟାକୁ ଲକ୍ଷ ଲକ୍ଷ ଲୋକଙ୍କୁ ଦେଇପାରିବେ। ସେ ଲକ୍ଷ ଲୋକ ଆହୁରି ଅନେକ ଲୋକ ସୃଷ୍ଟି କରିପାରିବେ, ଯେଉଁମାନେ ଏହା ପାଇବା ପାଇଁ ସକ୍ଷମ। ତାପରେ ବହୁତ କିଛି ଘଟିପାରିବ।